ମୁଁ ବର୍ତ୍ତମାନ ପହଞ୍ଚିଛି କଳାହାଣ୍ଡି ଜିଲ୍ଲାରେ। ଏ ଜାଗାଟି ହେଉଛି ମୁଣିଙ୍ଗ ପଦର। ଲୋକେ କେମିତି ଜୀବନ କାଟୁଛନ୍ତି ଆଉ ତାଙ୍କର ଜୀବନ ଶୈଳୀ କ'ଣ, ଏ ସବୁ ଜିନିଷକୁ ଚାଲନ୍ତୁ ଆମେ ଆଜି ସେହି ଗାଁ ଭିତରେ ପରଖିବା। ଆମ ରୋଲ ଲାଗି ବି କିଏ ଗୋଟେ ନାଇଁ ଶୁଣିବାର, କି ଗୋର ବି ନାଇଁ, କିଛୁ ଜିନିଷ ଆମକେ ସରକାରୀ ମାଧ୍ୟମରେ କିଛୁ ଜିନିଷ ନାଇଁ ମିଳିବାର। ଆଜ୍ଞା ଝାଡ଼ାବତୀ ହେଲେ ବି ତ ସେ ଖାଦ୍ୟ ଚିକଣ ତ ଭୁଇ କରି ବି ତ ନଉଛୁ, ଡକ୍ଟର ଗୋଟେ ଡାକିଲେ କି କୌଣସି ଆସି ନେଇ ପାରୁଛନ୍। ଏଥର ଜନଡିଟ୍ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ବୁଡିଙ୍ଗି ପଦରପଡ଼ା ସମରକଟା ଗାଁରୁ ଅକ୍ଟୋବର 15 ରବିବାର ସନ୍ଧ୍ୟା 7:30। Presenting sponsor. Handcrafting blessings since 1936. Kimji. जदि आपणक आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।